ଶାଳୀ ପାଇଁ କହିବି ବୋଲି ଆଜି ଆସିଛି। वाह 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 स्वागत। ଆଜ୍ଞା ଯେମିତି କଲମ ଥାଇକି କିଛି ଲାଭ ନାହିଁ ନଥିଲେ ସେଥିରେ କାଳି, ଯେମିତି କଲମ ଥାଇକି କିଛି ଲାଭ ନାହିଁ ନଥିଲେ ସେଥିରେ କାଳି, ସେମିତି ଶ୍ୱଶୁର ଘରଟା ଥାଇ ଲାଭ ନାହିଁ ନଥିଲେ ବାଡୁଅ ଶାଳୀ। वाह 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 ତ କଥାରେ ଅଛି ଆପଣ ମାନେ କେଇଟାକୁ ଭଲ ପାଆନ୍ତି ମୁଁ ଜାଣିନି, ମୁଁ କିନ୍ତୁ ସବୁବେଳେ ଦିଟାକୁ ଭଲ ପାଏ। ଗୋଟେ ହଉଛି ଏ ନ ହସିଲେ ବିଦ୍ୟାରାୟଣ ଦେଖୁଥିବା ସମସ୍ତ ଦର୍ଶକ ମାନଙ୍କର ତାଳିକି, ଆଉ ଗୋଟେ ହଉଛି ମୋ ନିଜ ଶାଳୀକି। ମିଠୁ। वाह वाह बढ़िया। ତ ରୂପାଜନ ପରି ଶାଳୀଟିଏ ଥିଲେ ସ୍ତ୍ରୀ କାଳି ହେଲେ ଚଳିବ। वाह ରୂପାଜନ ପରି ଶାଳୀଟିଏ ଥିଲେ ସ୍ତ୍ରୀ କାଳି ହେଲେ ଚଳିବ। ଶାରଦ ଧାନ ତ ମାଡ଼ ଖାଇଗଲେ ଡାଳ ଧାନ ତ ଫଳିବ। ସିଏ ଗୋରି ହଉ ଅବା କାଳି, ଭିଣେଇ ଆଗରେ ସଦା ସର୍ବଦା ସୁନ୍ଦର ଦିଶେଇ ଶାଳୀ। वाह वाह ଶାଳୀଲୋ लो ଶାଳୀଲୋ बढ़िया। वाह ଶାଳୀଲୋ ତୁମ ବାଡି ବର ଗଛ କୋଳିଲୋ। वाह वाह ଶାଳୀଲୋ ତୁମ ବାଡି ବଡ ଗଛ କୋଳିଲୋ, ହେଲେ ଦୁଃଖ ଲାଗେ ମତେ ପାଚିଗଲେ ତତେ ଆଉ କିଏ ନବ ତୋଳିଲୋ। ଶାଳୀଲୋ वाह ସ୍ତ୍ରୀଠୁ ବଳି ଭଲ ମୋ ଶାଳୀ ଘରକୁ ଯେବେ ଆସେ, ସ୍ତ୍ରୀଠୁ ବଳି ଭଲ ମୋ ଶାଳୀ ଘରକୁ ଯେବେ ଆସେ, ହପ୍ତାହେ ପାଇଁ ତା ଘରେ କହି ମୋ ଘରେ ରହେ ମାସେ। वाह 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 ଧନ୍ୟ କହିବ ମୋ ଶାଳୀ କି, वाह ଧନ୍ୟ କହିବ ମୋ ଶାଳୀ କି, ଆଉ ଧନ୍ୟତାର ପାକ ସ୍ଥଳୀକି 1.5 କିଲୋ ମାଂସ ହଜମ କରିବ ଘଣ୍ଟାକ ଭିତରେ ଗିଳିକି। वाह वाह ଆଉ ସେଇଥିପାଇଁ କି ରଜ ପର୍ବରେ ଆଗରୁ କିଣିକି ଶାଶୁ ମୋର ଘରେ ଖାଇବ ବୋଲିକି ଶାଳୀ ପାଇଁ ଗୋଟେ ପୋଷିଥାଏ ମାଇ ଛେଳିକି। ଧନ୍ୟ କହିବ ମୋ ମୋ ଶାଳୀ। ଶାଳୀ साड़ी की वाह वाह वाह। ସିଏ ସକାଳୁ ଉଠିଲେ କଂସାରେ କଂସାଏ ପିଇବ ହର୍ଲିକ୍ସ ଗୋଳିକି। वाह ସେ ସକାଳୁ ଉଠିଲେ କଂସାରେ କଂସାଏ ପିଇବ ହର୍ଲିକ୍ସ ଗୋଳିକି, ରୋଷେଇ ବାସରେ ପୁରା ଅନଫିଟ ଫିଟ ସିଏ ଖାଲି କଳିକି। वाह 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 ଧନ୍ୟ କହିବ ମୋ ଶାଳୀ କି, ଏମିତି ଶାଳୀ କି କେମିତି ମୋ ଶାଶୁ ରଖିଛି ତା ଘରେ ପାଳିକି। ଯାହା ଘରକୁ ସେ ବୋହୁ ହେଇଯିବ ବିକି ବାକି ସବୁ ଚଳୁ କରିଦବ, ଏମିତି କି ତାର ମୁଣ୍ଡ ଗୁଞ୍ଜିବାକୁ ରଖିବନି ଖଣ୍ଡେ ଚାଳିକି। ଧନ୍ୟ କହିବ ମୋ ମୋ ଶାଳୀ। ଶାଳୀ वाह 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 ଅବଶ୍ୟ ଭାରି ଭଲ ପାଏ ଖାଇବାକୁ ଆମ ବାଡି ବର ଗଛ କୋଳିକି। वाह वाह ଅବଶ୍ୟ ଭାରି ଭଲ ପାଏ ଖାଇବାକୁ ଆମ ବାଡି ବର ଗଛ କୋଳିକି, ସେଇଥିପାଇଁ ମୁଁ ସାଙ୍ଗେ ନେଇଥାଏ ତା ପାଇଁ 2 କିଲୋ ତୋଳିକି। वाह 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 ସିଏ ଖାଇବାକୁ ଦେଲେ ବଗ ଭଳି ମୋର ଜଗିଥିବ ଭାତ ଥାଳିକି, ସରୁଣ ସରୁଣ ହାତରେ ଭାତରେ ଡାଲି ଦଉଥିବ ଢାଳିକି। ସିଏ ଏଡିକି କୃପଣି ମାଗିଲେ ଦବନି ଦେହର ଟିକେ ମଳିକି। वाह वाह ସିଏ ଏଡିକି କୃପଣି ମାଗିଲେ ଦବନି ଦେହର ଟିକେ ମଳିକି, ହେଲେ ପକେଟରୁ ମୋର ଟଙ୍କା କାଢି ନିଏ ଖାତିର ନ କରି ଗାଳିକି। ଧନ୍ୟ କହିବ ମୋ ଶାଳୀ କି, ଟାଣ କରି ପଦେ କଥା କହିଦେଲେ ତା ଦେହରେ ଯିବ ଗଳିକି, ଋଷିକି ଶୋଇବ 3 ଦିନ ଘର ଭିତରୁ କବାଟ ଗିଳିକି। ଆଉ ବସ ରେ ଯଦି ନେଇଥାଏ କେବେ ସାଙ୍ଗରେ ଧରି ମୋ ଶାଳୀ କି, ବସ ରେ ଯଦି ନେଇଥାଏ କେବେ ସାଙ୍ଗରେ ଧରି ମୋ ଶାଳୀ କି, ଘୁଙ୍ଗୁଡି ମାରିବ ଜାଣିକି ଶୋଇବ ଟୋକାଙ୍କ ଉପରେ ଢଳିକି। ଧନ୍ୟ କହିବ ମୋ ଶାଳୀ କି, ଯିଏ ମାଡକୁ ଡରିକି ଦିନେ ହେଲେ କେବେ ଯାଇ ନେଇ ଚାଟ ଶାଳୀ କି। वाह वाह ସିଏ ସୁନ୍ଦରୀ ହବାକୁ ଇଞ୍ଚେ ପାଉଡର, ପୁରା ପାଉଡର बढ़िया बढ़िया बढ़िया। ସିଏ ସୁନ୍ଦରୀ ହବାକୁ ଇଞ୍ଚେ ପାଉଡର, କଳା ମୁହେଁ ତାର ବୋଳିକି, ଦେଖିବାକୁ ସିଏ କଳା ମଚ ମଚ 7 ଫୁଟ ଉଚ୍ଚ ସତେ ଯେମିତି ମା କାଳିକି। अरे वाह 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 ତେଣୁ ଭାବୁଛି ଏ ବର୍ଷ ଶାଳୀକି, ତେଣୁ ଭାବୁଛି ଏ ବର୍ଷ ଶାଳୀକି, ଆଣିକି ମେଢରେ ଠିଆ କରେଇବି ଆମ ଗାଁ ପୂଜା ଦୀପା ବଳିକି। ଖାଇଲେ ଖାଇବ ପୁଞ୍ଜାଏ ଦିପୁଞ୍ଜା ମୋଡିକି କୁକୁଡା ଛେଳିକି, କିଛି ନହେଲେ ତ ମୂର୍ତ୍ତି ପାଇଁ ଯୋଉ ଖର୍ଚ୍ଚ ହେଇଥାନ୍ତା ରହିଯିବ କିଛି ବଳିକି। वाह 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 ହେଲେ ସନ୍ଦେହ ଲାଗୁଛି ଶାଳୀ 3 ଦିନ ଧରି ଠିଆ ନ ହୋଇପାରି କାଳେ ପଡିଯିବ ଟଳିକି। वाह वाह ହେଲେ ସନ୍ଦେହ ଲାଗୁଛି ଶାଳୀ 3 ଦିନ ଧରି ଠିଆ ନ ହୋଇପାରି କାଳେ ପଡିଯିବ ଟଳିକି। ତେଣୁ ପଛ ପଟୁ ଗୋଟେ କିଳା ଢିରା ଦେଇ ପୋତି 3 ଫୁଟ ଖୋଳିକି। वाह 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 ଏକଥା ଶୁଣିକି ଶାଳୀ ମୋ ଚିକି ରାଗରେ ଉଠିଲା ଜଳିକି, କହିଲା ଭିଣେଇ କିଛି କହୁନାହିଁ, ଆଉ ରାଗିବି ଯଦି ମୁଁ ଟେକି କଷିଦେବି ସୁଗ୍ରୀବ ଯେମିତି ବାଳିକି, ସୁଗ୍ରୀବ ଯେମିତି ବାଳିକି। ଧନ୍ୟବାଦ। ତମର ଯେମିତି ଚେହେରା ବାସ୍ତବିକ ତମେ ଟିକେ ଜଗି ରଖି ଚଳିବା